ଡାବୁଗାଁ ବ୍ଲକ ଅନ୍ତର୍ଗତ ସରାଗୁଡ଼ା ନଦୀ ନିକଟରେ ହେଉଥିବା ବଜାର କମିଟିର ମାର୍କେଟ କମ୍ପ୍ଲେକ୍ସ କାମ ସମ୍ପୂର୍ଣ୍ଣ ନିମ୍ନମାନରେ ହେଉଛି। ପାଚେରୀଗୁଡ଼ିକ 1 ଫୁଟ ଗାତ କରି ତରବରିଆ ଭାବେ କରିବା ସହ ନିମ୍ନମାନର ସିମେଣ୍ଟ ଓ ଲୁହା ରଡ୍ରେ କୋଠା କାମ ହୋଇଥିବା ବେଳେ ଏହି କାମର ସୂଚନାକୁ ଲୁଚାଇବାକୁ ଉଦ୍ୟମ କରିଛନ୍ତି ପ୍ରଶାସନିକ ଅଧିକାରୀ ଓ ଠିକାଦାର। ସରକାରୀ ନିୟମ ପ୍ରକାରେ ସରକାର ଖର୍ଚ୍ଚରେ ହେଉଥିବା ଯେକୌଣସି କାମର ସମ୍ପୂର୍ଣ୍ଣ ସୂଚନା, ଯେଭଳିକି ଅର୍ଥରାଶି ଅନୁଦାନ, ସରକାରଙ୍କ ଦ୍ୱାରା ଦିଆଯାଇଥିବା କାର୍ଯ୍ୟାରମ୍ଭର ତାରିଖ ଓ କାର୍ଯ୍ୟ ଶେଷର ତାରିଖକୁ ଏକ ସ୍ୱତନ୍ତ୍ର ସୂଚନା ଫଳକ ତିଆରି କରି ଉଲ୍ଲେଖ କରିବା ନିହାତି ଜରୁରୀ ଅଟେ। କିନ୍ତୁ ସଠିକ୍ ତଥ୍ୟକୁ ଲୁଚାଇବାକୁ ଉଦ୍ୟମ କରୁଛନ୍ତି ଠିକାଦାର ଓ ବିଭାଗୀୟ ଯନ୍ତ୍ରୀ। ଜାଣିଶୁଣି ବିନା ସୂଚନା ଫଳକରେ ବେଆଇନ କାର୍ଯ୍ୟ କରାଯାଉଛି। ଏନେଇ ଗ୍ରାମବାସୀ ଅଭିଯୋଗ କରୁଛନ୍ତି। କାହା ସ୍ୱାର୍ଥରେ ଏଭଳି ନିମ୍ନମାନର କାମ ଚାଲିଛି, ଏହା ଏବେ ପ୍ରଶ୍ନବାଚୀ ସୃଷ୍ଟି କରୁଛି। ଡାବୁଗାଁ ସଦର ମହକୁମାରୁ ମାତ୍ର କିଛି କିଲୋମିଟର ଦୂରରେ ଏଭଳି ଅନିୟମିତତା ହେବା ନିଶ୍ଚିତ ସରକାରୀ ପଇସାର ହରିଲୁଟ୍ ହେଉଛି। ଖାଲି ଡାବୁଗାଁ ନୁହଁ, ଜିଲ୍ଲାର ବିଭିନ୍ନ ବ୍ଲକରେ ଆର୍ଏମ୍ସି ଦ୍ୱାରା ନିର୍ମାଣ ହେଉଥିବା ସମସ୍ତ ଉନ୍ନତିମୂଳକ କାମ ଗୋଟିଏ ଠିକାଦାରକୁ ଦେବା ସନ୍ଦେହକୁ ଆହୁରି ବଢ଼ାଉଛି। ଏହାଛଡ଼ା ସରାଗୁଡ଼ା ନଦୀ ନିକଟରେ ହେଉଥିବା କାମ ଚାଲୁଥିବାରୁ ବିନା ରୟାଲିଟିରେ କାମ ପାଇଁ ରାତିରେ ପ୍ରାୟ ସବୁଦିନ ବାଲି ଚୋରା ଚାଲାଣ ହେଉଛି। ଗ୍ରାମବାସୀ ବିରୋଧ କରୁଛନ୍ତି ଏବଂ ଡାବୁଗାଁ ତହସିଲଦାରଙ୍କୁ ମଧ୍ୟ ଏ ବିଷୟରେ ଜଣାଇଥିବା ସୂଚନା ମିଳିଛି। ଏହି ଘଟଣାର ଜିଲ୍ଲାସ୍ତରୀୟ ତଦନ୍ତ ହେବା ଦରକାର। ନବରଙ୍ଗପୁରରୁ ମିହିର ଶଙ୍କର ପାତ୍ରଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। ନବରଙ୍ଗପୁର ଜିଲ୍ଲା ପୋଲିସ ତରଫରୁ ସାଇବର ଠକେଇ ସଚେତନତା କାର୍ଯ୍ୟକ୍ରମ ସିନିୟର ସିଟିଜେନକୁ ନେଇ ଅନୁଷ୍ଠିତ ହୋଇଯାଇଛି। ଗାନ୍ଧୀ ଛକଠାରୁ ଏକ ବିରାଟ ଶୋଭାଯାତ୍ରାରେ ନବରଙ୍ଗପୁର ଥାନା ପରିସରରେ ପହଞ୍ଚିଥିଲେ। ସାଇବର ଠକେଇରୁ କିପରି ରକ୍ଷା ପାଇହେବ ସେ ବିଷୟରେ ନବରଙ୍ଗପୁର ଏସ୍ପି ଏସ୍ ସୁଶ୍ରୀ ସିନିୟର ସିଟିଜେନମାନଙ୍କୁ ବୁଝାଇଥିଲେ ଏବଂ ଥାନା ପରିସର ମଧ୍ୟରେ ସିନିୟର ସିଟିଜେନମାନଙ୍କ ପାଇଁ ବିଭିନ୍ନ ପ୍ରକାର ଖେଳ ଖେଳିବାର ଆୟୋଜନ କରାଯାଇଥିଲା। ସମସ୍ତ ଆସିଥିବା ସିନିୟର